ହଁ ମଣ୍ଡା ତ ଖାଇଥିବେ ନିଶ୍ଚିନ୍ତ। ହେଲେ କେବେ ବିରି ଗଜା ଖାଇଛନ୍ତି କି? ଯେମିତି ହେଲ୍ଦି ସେମିତି ସୁଆଦିଆ। ତ ପ୍ରଥମେ ଚାଉଳ ଚୁନା ଜନ୍ତା ହେଇଯାଇଥିଲା। ତାପରେ ଜନ୍ତା ଯାଇଥିବା ପିଠଉକୁ ମୁଁ ମୋ ହାତରେ ଆଉ ଟିକେ ଚକଟିକି ପ୍ଲେନ୍ କରୁଥିଲି। ଆଗରୁ ବିରି ବଟା ହେଇଥିଲା, ସେଥିରେ କଞ୍ଚା ଲଙ୍କା ଓ କିଛି ପିଆଜ। ତାପରେ ବୋଉ ନିଜ ହାତରେ ଗୋଲ ଗୋଲ କରିକି ମଣ୍ଡା ପିଠାର ସେପ୍ ଦେଇକି ସେଥିରେ ବିରି ପିଠଉ ଭରି ଚାଲିଲେ। ଏମିତି ଗୋଟେ ପରେ ଗୋଟେ ସୁନ୍ଦରିଆ ଭାବେ ଗଢ଼ିକି ପ୍ଲେଟ୍ରେ ରଖିଦେଲେ। କେତେ କ୍ୟୁଟ୍ ଦେଖାଯାଉଥିଲା ନା। ତାପରେ ଇଡଲି ଛାଞ୍ଚରେ ପାଣି ଓ ଛାଞ୍ଚ ବସେଇକି କଞ୍ଚା ପିଠାକୁ ସିଝେଇବାକୁ ରଖିଦେଲି ଓ କିଛି ସମୟ ପରେ ଚେକ୍ କଲି ପିଠା ହେଇଛି କି ନାହିଁ। ପିଠା ହେଇଗଲା ପରେ ପ୍ଲେଟ୍କୁ କାଢ଼ିକି ସମସ୍ତଙ୍କୁ ସର୍ଭ କଲି। ସତରେ କେତେ ସୁଆଦିଆ ନା ଆମ ଓଡ଼ିଆ ଘରର ପିଠା।